ସ୍ୱଚ୍ଛ ଭାରତ ସଂକଳ୍ପ ଯାତ୍ରା ଆଜି ଚାଲିଛି। ଲଡ଼ୁବାବାଙ୍କ ଚତୁଃପାର୍ଶ୍ୱରେ, ପୋଖରୀ ଚାରିପାର୍ଶ୍ୱରେ ଆମେ ସଫା କରିଛେ। ଆପଣ ଶରଣକୁଳବାସୀକୁ କ'ଣ ସନ୍ଦେଶ ଦେବେ ଯେ ଆଗାମୀ ଶିବରାତ୍ରିରେ କିପରି ଆମେ ସ୍ୱଚ୍ଛତା ମେଣ୍ଟେନ୍ କରିବା? ଆମେ ଆସନ୍ତା ତା 26 ତାରିଖରେ ଚଳିତ ଶିବରାତ୍ରି ପୂର୍ବରୁ ଆମର ଗ୍ରୀନ୍ କ୍ଲବକୁ କୁହାଯାଇଛି, ସ୍ୱଚ୍ଛତା ଭିତରେ ପଲିଥିନ୍ ମୁକ୍ତ ଆଉ ତାପରେ ପରିଷ୍କାର ପରିଚ୍ଛନ୍ନ, ପୋଖରୀ ହୁଡ଼ା ଚାରିପଟ ପରିଷ୍କାର, ଏସବୁ ପାଇଖାନା ତିଆରି କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଏବଂ ଗ୍ରୀନ୍ କ୍ଲବ ତରଫରୁ ଏଇସବୁ ଜିନିଷ କରିବା ପାଇଁ ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ, ଆମର ଯେଉଁ ଗ୍ରୀନ୍ କ୍ଲବରେ ଅଛନ୍ତି, ସେମାନଙ୍କ ସବୁ ସଫା ସୁତୁରା କରିବା ପାଇଁ ସଂକଳ୍ପ କରୁଛୁ। ପଲିଥିନ୍ ମୁକ୍ତ ପାଇଁ ଶରଣକୁଳବାସୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ? ଆମେ ସନ୍ଦେଶ ଦେଇଥିଲୁ ସେଦିନ ମିଟିଂରେ। ଆମେ ଯେଉଁ ଲଡ଼ୁଆଙ୍କର କମିଟି ଥିଲା, ସେ କମିଟିରେ ଆମେମାନେ ଅଭିଯୋଗ କରିଥିଲୁ ଯେ ଶରଣକୁଳବାସୀମାନେ, ଆମର ଯେଉଁ ସେବାୟତମାନେ କି ପୂଜାରୀମାନେ, ସେମାନେ ପଲିଥିନ୍ ନେଇକରି ପୂଜା କରୁଛନ୍ତି, ନଡ଼ିଆ, କଦଳୀ, ଫୁଲ ଏସବୁ ନେଉଛନ୍ତି। ସେସବୁ ପରିତ୍ୟାଗ କରିବା ପାଇଁ ଆମେ ସେମାନଙ୍କୁ ତାଗିଦ କରିବା ପାଇଁ ପ୍ରତିଶ୍ରୁତି, ମାନେ ପ୍ରତିଶ୍ରୁତି ଦେବା ପାଇଁ ଆମେ ସେମାନଙ୍କୁ ପ୍ରବେଶ ଦେଇଥିଲୁ। ଏଠି ଆମେ ଦେଖିଲେ, ଆଜି ସଫା କରିବା ସମୟରେ ଏଠିକାର ଦୋକାନୀମାନେ ଆସିକି ମନ୍ଦିର ପୀଠ ଉପରେ, ପୋଖରୀ ଚାରିପାର୍ଶ୍ୱରେ ପରିସ୍ରା କରିବା, ସେଇଟା ଆପଣ କ୍ଲବ ସେଇଟାକୁ କିପରି ଗ୍ରହଣ କରୁଛନ୍ତି? ନାଇଁ, ଏଇଟା ତ ଅସଙ୍ଗତ କଥା। କିନ୍ତୁ ମନ୍ଦିର ତରଫରୁ ଆମେ ପ୍ରସ୍ତାବ ଦେଇଥିଲୁ ଯେ ଅସ୍ଥାୟୀ ପାଇଖାନା, ଅସ୍ଥାୟୀ ପରିସ୍ରାଗାର କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କରାଯାଇନି। ଯେହେତୁ ତା ପାଖରେ ଚାରିପଟ ଦୋକାନ ବଜାର ଏସବୁ ଅଛି, ଦୋକାନୀମାନେ ବହୁତ ବାଟ ଯିବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଭବିଷ୍ୟତରେ ପରିସ୍ରାଗାର ଏବଂ ପାଇଖାନା ନିର୍ମାଣ କରିବା ପାଇଁ ଆମେ ସେବାୟତ, ଏଇ ଯେଉଁ ଲଡ଼ୁଆଙ୍କ କମିଟିକି ଆମେ ସୁପାରିଶ କରିଛୁ। ଆମେ ଦେଖିଲେ ଚାରିପାର୍ଶ୍ୱରେ ବହୁ ବେଶୀ ମଦ ବୋଟଲ, ମଦ ପାଉଚ୍। ଏହାର କାରଣ କ'ଣ? ୟା ତ ସରକାରଙ୍କର ବିଫଳତା, ୟା ତ ଲୋକମାନଙ୍କର ସଚେତନ ଅଭାବ। ଯେହେତୁ ବିଫଳତା ହେଇପାରେ, କିନ୍ତୁ କେତେକ ଅଛନ୍ତି ଯେଉଁ ମଦୁଆ ଗୋଷ୍ଠୀ, ସେମାନେ ଯେତେ ନିୟମ କାନୁନ ୟାକୁ ସବୁ ନ ମାନି ବା ପରିତ୍ୟାଗ କରି ସେମାନେ ସେମାନଙ୍କର ନିଶାକୁ ବଜାୟ ରଖିବା ପାଇଁ ଏଇ ମନ୍ଦିର ପ୍ରାଙ୍ଗଣରେ ବା ପୋଖରୀ ହୁଡ଼ା ଚାରିପଟେ ସେମାନେ ତାଙ୍କର ମଦ ବୋତଲ ଆଣିକରି ପିଉଛନ୍ତି ଏବଂ ସେ କାଚ ଆଉ ପଲିଥିନ୍ ପକେଇକିରି ତାଙ୍କ ବ୍ୟବସାୟ ସିଏ କରୁଛନ୍ତି। ସେ ଏହା ବି ଏକ ମାନେ ଦୋଷାରୋପ ଜିନିଷ। ଏଇ ଦୋଷକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ତଥାପି ଭବିଷ୍ୟତରେ ଗ୍ରହଣ କରାଯିବ ବୋଲି, ସେମାନେ ମାନିବେ ବୋଲି ଆମେ ତା'ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଛୁ। ଏ ସ୍ୱଚ୍ଛ ଭାରତ ସଂକଳ୍ପ ଯାତ୍ରା ଏଇଟା ଆଗାମୀ ଶିବରାତ୍ର ଉପରେ କ'ଣ ପ୍ରଭାବ ପକାଇବ? ଶିବରାତ୍ରି ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଯେହେତୁ ଆମେ ସମସ୍ତେ ସଂଯତ ଅଛୁ ଆଉ ସମସ୍ତଙ୍କୁ କୁହାଯାଇଛି, ତେଣୁ ଏଇ ସ୍ୱଚ୍ଛ ଭାରତ ଉପରେ ସମସ୍ତଙ୍କର ପ୍ରଭାବ ପଡ଼ିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ। ଆଶା କରୁଛି ସମସ୍ତେ ଇକୋ ଫ୍ରେଣ୍ଡଲି ଜିନିଷ ଆଣି ମନ୍ଦିର ଭିତରେ ପ୍ରବେଶ କରିବେ, ପଲିଥିନ୍ର ଭିତରେ ପ୍ରବେଶ କରିବେ ନାହିଁ ପଲିଥିନ୍ ନେଇକି। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଶରଣକୁଳବାସୀଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ମନ୍ଦିର ଭିତରେ କୌଣସି ପ୍ରକାର ପଲିଥିନ୍ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ କିମ୍ବା ପ୍ରବେଶ କରନ୍ତୁ ନାହିଁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ହିନ୍ଦ, ଜୟ ଭାରତ।